सोनालिसा मोर डाउट क्लियर कर बर्तमान समय बहुत मोटा लोक अच्छा जो मैंने पतला चाहते खर्च कर गोटे पिला मैंने जहाँ थी से अच्छी ना बढ़ुची ना कम पतला मैंने हाँ मुझे बढ़ी चलनी मैंने कौन बुझी पारे लोक मोटा पतला पैसा खर्च कर पतला मोटा पैसा खर्च तुम जान कि तुम सब प्रॉब्लम सॉल्यूशन मो पाखे ही था आमा दी जण पाके छै सब क्रेडिट नै जाउनी तमे त आजि भी तमरो जहा प्रॉब्लम रछि तारो सॉल्यूशन मो बाहर कर दे अच्छा ठीक अछि माने तमे कोछ मासे दि मासे भीतर मो टिक्के मोटा हे जिवि हां टिक्के हे जिवो गण तबे शो त स्टार्ट हेलन शो को आगु को बढेबा निश्चित हबे नमस्कार मो आपनकर आरजे रमेश मो सहित अछि आरजे सोनालिसा शो आरंभ हे जाइ छै आपन समस्तनकर अति प्रिय अति फेवरेट स्मार्ट ओडिया तबे आपन समस्त जेमते जानिसन कि स्मार्ट ओडिया शो रे हम सहित जने ना जने के जने अतिथि थांती तो आज भी सेमते जने स्मार्ट अतिथि हम सहित अछि हम स्मार्ट ओडिया शो रे तो टिके पूर्व रमेश जेमते कहतले कि से केमिति टिके मोटा हेबे केमिति टिके हेल्दी हेबे तांको सेति पई कि कोन कोन सब डाइट करिया पई कि पड़िबो तांको गोटे डाइट चार्ट भी दरकार से मते कहतले तो सेति पई कि मु तो तांको किछि हेल्प करि परिबिनी तेनो आज हम स्मार्ट ओडिया शो रे जे अतिथि अछि से अछि न्यूट्रिशनिस्ट स्मृति मैडम मैडम नमस्कार नमस्कार स्मार्ट ओडिया शो को आपन को स्वागत बहुत बहुत धन्यवाद तबे रमेश घर जेमती से कहले कि से बहुत हैरान हो चंदी दिनो दिनो पतला हे चल चंदी किंतु तांको प्रॉब्लम कथा तामे परे बुझबा किंतु आजिका समाज रे जदि आमे देखिबा ओबेसिटी टा होउ छि सबटु बडा समस्या तो से ओबेसिटी थारु निजे को दूरै रखिया पाए कि आमे कोन सब करि परिबा प्रथमतः देखंतु ओबेसिटी टा होची बतन बहुत ही कॉमन सेति में फर्स्ट होची कि आमको फर्स्ट एक्सेप्ट करिवार अछि कि मो किछि मोरो फूड हैबिट रे कि मोरो लाइफस्टाइल रे कि मोरो किछि गोटे इंटरनल प्रॉब्लम मेडिकल इश्यूज जो भी वेट हमरा अधिक रुहे हार्मोनल इम्बैलेंस जो भी अधिक रहउछि तो मते फर्स्ट एक्सेप्ट करिवार अछि कोन पई होउछि बोली एटा सो फर्स्ट होची ओबेसिटी राइजन्स माने जो राइज होउछि मेन होउछि इग्नोरेंस माने आमे एटा जानि पारंतनी जेमते कि आमे छोट छोट जिनस माने छोट छोट जिनस रे खाइबार हमर एक्स्ट्रा फैट पुट ऑन बॉडी करी थाए धीरे धीरे करके गोटे सडन तो आम आज सही कल सकाल तो मोटा हमने ना सो इट हैपेंस मैंने बहुत वर्ष वर्ष धरिकी दु तीन वर्ष हो कि चार वर्ष धरू तो मुझे धीरे धीरे करके पुट ऑन करें कि पांच छः मस एवं तो कोविड टाइम तीन चार मस बहुत बहुत मैं दस के जी बार के जी पुणी पुट ऑन करते बिकज कौन है कम रही आम घर बसिक कम मानने खाली बसिक खावा पीवा टी देखा ना फोन धरिया आउ ए ओबेसीटर आउ गोटे रिजन हो मैक्सीम फोन धरिक गोटे जगह बस पड़े तो से सेटा को माने मो लाइफस्टाइल मोर उपर बहुत ही माने फोकस करके देखा अच्छे मुझे गोटे रंग करुचे तो सेटा को एक्सेप्ट करी जितेबाला मुझे एक्सेप्ट करी कि हाँ मत चेंजेस दरकार अच्छे बिकज मो बॉडी खराब होती मो बॉडी रे बहुत सारा माने प्रॉब्लम्स भी आसपा जाऊँचे तेब जाए हुए आम मैंने सेल्फ अवेयरनेस रही ओबेसिटी प्रति कि मत कमिटमेंट नहीं कि कम करार अच्छे देन ओनली बोध हुए ओबेसिटी फर्स्ट इट्स मैंने समस्त कहे कि समस्त निजे फर्स्ट एक्सेप्ट करूँ दिस आई नीड अ चेंज आई नीड अ चेंज दैट्स दैट इज द ओनली स्लोगन फॉर दिस तो छोट बलु आपनकर इच्छा थिला जने न्यूट्रिशनिस्ट हेबे ना घर लोकनकर इच्छा थिला नहीं एटा घर लोकनकर तो इच्छा नथला घर लोकनकर तो इच्छा सेते बेले थिला कि आमे समस्त इंजीनियर बनु कि डॉक्टर बनु कि आउ किछि जोडा को पॉपुलर हमर गवर्नमेंट रो किछि सर्विस करु न्यूट्रिशनिस्ट तो मोर छोट बलु हुई माने मु 9th 10th रु समय सेते कले पढ़ंत मते सेते कले फूड उपरे बहुत ही इंटरेस्ट थिला मु सेते बेले छोट छोट जंतु जोठी भी पाए पढ़े आउ सेते पई मोर तापरे धीरे धीरे अपॉर्चुनिटी मिलला कि मु ए फील्ड रे आसे तापरे मोर भी माने आमे निजे मु काम करिकि से बहुत एथरे गेन कला परे देन आमे निजे स्टार्ट कलु आमर होम सेटअप सांगे गोटे क्लिनिक स्टार्ट कलु मु आम हजबैंड आम से सेटअप बदन देखुची इट्स कम्प्लीट वेलनेस क्लिनिक एंड आम ये लोक मानकर ट्रिटमेंट करूँ फॉर फूड बिहेवियर मॉडिफिकेशंस करिया राइट काइंड ऑफ लाइफस्टाइल मॉडिफिकेशन करिकी तांको गोटे हेल्दी लाइफस्टाइल सांगे प्रॉपर्ली वेट मेंटेनेंस करिकी किंबा वेट कम करिया पई हेल्प करिया पई अच्छा तो ये मैम आपण जानापी चाहिए कि बहुत लोग भावती गोटे मन रोटे भूल धारणा थाए हाँ कि जदि आम मोटा हो जाऊे जदि आम ब्रेकफास्ट कि लंच को आम स्कीप करम डायटा ठीक रमें केवल गोटे टाइम ही खाइबा तो यहाँ के दूर ठीक ना एटा तो बिल्कुल ठीक नुहे जमीक एवं तो बहुत ही बाहर कि आम इंटरमिटेड डाएट करवा कि आम गोटे टाइम प्रोटीन सेक् पीकि आम रही तो मोर वेट खसीज बट लोक मानने आम एटा गोटे ब्लाइंड बिलीव कि न खाइले वेट मोर खसीज बट एक्चुअली से नुहे मोर जदि न खाइबि उल्टा मोर फैट अधिक पुट ऑन हम तो सेमती तो हमें समस्ते न खाई पतला हो जाते कहीं ये सारा मेडिकल प्रॉब्लम बाहर तो मेरे कि आमको खाइबार अच्छी
ରାଇଟ୍ ଜିନିଷ ଖାଇବାର ଅଛି, ରାଇଟ୍ ଟାଇମ୍ରେ ଖାଇବାର ଅଛି, ତ ଏଇଟା ପ୍ରପର୍ ହେଲେ ଆଉ ଫୁଡ଼୍ ବିଷୟରେ ଆଗକୁ ଆମକୁ ରେସ୍ପେକ୍ଟ ଦେଇକି ମାନେ ଲୋଭରେ ଖାଇବାର ନାହିଁ, ମୋ ବଡି ଯେତିକି ଦରକାର ଯେଉଁ ଟାଇମ୍ରେ ସେତିକି ଖାଇବାର ଅଛି, ତ ଏଥିରେ ବଡି ତା'ର ପ୍ରପର୍ ନ୍ୟୁଟ୍ରିସନ୍ ବଡି ଅବଜର୍ଭ କରିପାରିବ। ଇଭେନ୍ ଫୁଡ଼୍ ଇଜ୍ ଅ ମାନେ ସୋର୍ସ ଅଫ୍ ଏନର୍ଜି, ଇଟ୍ସ ଅ ଫୁଏଲ୍ ଫର୍ ଦ ବଡି, ଆମେ ଜାଣିଛେ ଭଲ କି, ବଟ୍ ଏଇଟାକି ଆମକୁ ଅଲଗା ବଡିର ପ୍ରପର୍ ଫଙ୍କସନ୍ କରିବା ପାଇଁ, ବ୍ରେନ୍କୁ ପ୍ରପର୍ ଗ୍ଲୁକୋଜ୍ ଦେଇକି ବ୍ରେନ୍କୁ ପ୍ରପର୍ଲି ଆକ୍ଟିଭ୍ ରଖିବା ପାଇଁ ସବୁ କାମ ଯେମିତି ଫୋକସ୍ କରିପାରିବା ତା'ହେଲେ ବେଟର୍ ହେବ। ଯେଉଁମାନେ ବ୍ରେକ୍ଫାଷ୍ଟ ସ୍କିପ୍ କରୁଛନ୍ତି ଦେଖାଯାଏ କି 10-12 ପର୍ଯ୍ୟନ୍ତ ଖାଇନାହାନ୍ତି, ବ୍ରେନ୍ କ୍ୟାନ୍ ନଟ୍ ଫୋକସ୍ ଅନ୍ ଦ ୱାର୍କ ଅଲ୍ସୋ, ମାନେ ପ୍ରପର୍ଲି ଆମେ ଗ୍ଲୁକୋଜ୍ ଯଦି ବ୍ରେନ୍କୁ ଯାଉନି, ଗ୍ଲୁକୋଜ୍ର ହେଉଛି ମେନ୍ ବ୍ରେନ୍ର ଫୁଡ଼୍ଟା, ତ ନଗଲେ ଆମେ ସେଠି ଦେଖିବା କି ପ୍ରପର୍ଲି ଆମେ ଆଟେନ୍ସନ୍ ଦେଇପାରିବାନି, କାମରେ ଫୋକସ୍ ଆସେନି, ଚିଡ଼ଚିଡ଼ା ଲାଗେ, ତ ଏଇଟା ନର୍ମାଲ୍ ହୁଏ। ତ ଆମେ କୌଣସି ଜିନିଷକୁ ସ୍କିପ୍ କରିବାନି, ରାଇଟ୍ ଟାଇମ୍ରେ ରାଇଟ୍ ଜିନିଷ ଖାଇବାର ଅଛି। ଆଜ୍ଞା, ତ ମ୍ୟାମ୍ ଯେମିତି ଆମେ ଜାଣିଛୁ ଆପଣଙ୍କର ଗୋଟେ କ୍ଲିନିକ୍ ଅଛି, ତେବେ ସେ କ୍ଲିନିକ୍ରେ କ'ଣ ସବୁ ଟ୍ରିଟମେଣ୍ଟ କରାଯାଏ? ଆଉ ସେ କ୍ଲିନିକ୍ର ନାଁ କ'ଣ? ଆଜ୍ଞା, ଆମ କ୍ଲିନିକ୍ ନାଁ ହେଉଛି ଚାମ୍ ୱେଲନେସ୍ କ୍ଲିନିକ୍। ଏଇଟା ଆମର ରାମ ମନ୍ଦିରର ଜଷ୍ଟ ଫ୍ରଣ୍ଟରେ ଅଛି, ଚାମ୍ ୱେଲନେସ୍ କ୍ଲିନିକ୍ ଫାର୍ଷ୍ଟ ଫ୍ଲୋର୍ରେ। ଆମେ ଏଠି ଫାର୍ଷ୍ଟ ହେଉଛି ଫୁଡ଼୍ ବିହେଭିଅର୍, ଲାଇଫ୍ ଷ୍ଟାଇଲ୍ ମୋଡିଫିକେସନ୍, ନ୍ୟୁଟ୍ରିସନ୍ କାଉନ୍ସିଲିଂ ଆଣ୍ଡ୍ ଓବେସିଟି ଟ୍ରିଟମେଣ୍ଟ। ଗୋଟେ ଆମେ ଜାଣିଛୁ ଓବେସିଟି ହେବା ଦ୍ୱାରା କ'ଣ ହୁଏ ନା, ସ୍କିନ୍ର ଷ୍ଟ୍ରେଚ୍ ମାର୍କସ୍ ଆସିଯାଏ, କିମ୍ବା ଯଦି ଆମେ ଲସ୍ ବି କରୁ ସ୍କିନ୍ର ଇଲାଷ୍ଟିସିଟି ଲୁଜ୍ ହୋଇଯାଏ, ଏମିତି ଫ୍ୟାଟ୍ର ଫୋଲ୍ଡ ଆସିଯାଏ, ତ ଆମେ ସେସବୁ ଟ୍ରିଟମେଣ୍ଟକୁ କ୍ୟୋର୍ କରୁ। କ୍ୟୋର୍ ଇନ୍ ଦ ସେନ୍ସ କି ଆମେ ସେଠି ସବ୍କ୍ୟୁଟେନସ୍ ଫ୍ୟାଟ୍ ଆମର ଥାଏ, ଆକ୍ଚୁଲି କହିବାକୁ ଚାହୁଁଛନ୍ତି ଦୁଇଟା ଟାଇପ୍ର ଫ୍ୟାଟ୍ ଥାଏ, ଗୋଟେ ହେଉଛି ସବ୍କ୍ୟୁଟେନସ୍ ଫ୍ୟାଟ୍, ଗୋଟେ ହେଉଛି ଭିଜେରାଲ୍ ଫ୍ୟାଟ୍। ତ ଆମେ ସବ୍କ୍ୟୁଟେନସ୍ ଫ୍ୟାଟ୍ର ସେପିଂ ଆଉ କଣ୍ଟୋରିଂ କରିପାରୁ, ତଥିରେ କ'ଣ ହେଲେ ବଡି ଗୋଟେ କମ୍ପ୍ଲିଟ୍ ଟ୍ରାନ୍ସଫର୍ମ ୱେରେ ୱେଟ୍ ଲସ୍ କରିକି ବହୁତ ସୁନ୍ଦର ସୁନ୍ଦର ଭାବରେ ୱେଟ୍ ଲସ୍ କରିପାରେ। ତା ସାଙ୍ଗରେ ଆମେ ଫୁଡ଼୍ ବିହେଭିଅର୍ଟାକୁ ପୁରା ପ୍ରପର୍ଲି କ୍ଲାଏଣ୍ଟଙ୍କର ଚେଞ୍ଜ କରୁ, ତ ଯେମିତି କ୍ଲାଏଣ୍ଟ ତାକୁ ଆକ୍ସେପ୍ଟ କରିକି ଗୋଟେ ବେଟର୍ ହେଲ୍ଥରେ ପହଞ୍ଚି ପାରିବେ। ଇଭେନ୍ ତାଙ୍କ ଡାଇବେଟିସ୍ ଯଦି ଅଛି ତାଙ୍କ ଷ୍ଟାଟସ୍ ଇମ୍ପ୍ରୁଭ୍ ହୋଇପାରିବ, ଯଦି ହାଇପୋଥାଇରଏଡ୍ ତାଙ୍କ ବି ଆମେ ସେଟା କମ୍ ମାନେ ଲେଭେଲ୍ଟାକୁ କଣ୍ଟ୍ରୋଲ୍ରେ ଆଣିପାରିବୁ, ଆଉ ଯଦି ପିସିଓସ୍ ହର୍ମୋନାଲ୍ ଇମ୍ବାଲାନ୍ସ ଅଛି ତାକୁ ବି ଆମେ ଫୁଡ଼୍ ବିହେଭିଅର୍ ଆଉ କିଛି ହେଲ୍ଦି ଆମର ଟ୍ରିଟମେଣ୍ଟସ୍ ଦ୍ୱାରା ତାକୁ କମ୍ କରାଇପାରିବୁ। ତେବେ ବର୍ତ୍ତମାନ ଆମ 91.9 ସିଦ୍ଧାର୍ଥ ଏଫ୍ଏମ୍ରେ ଆପଣଙ୍କୁ ଅନେକ ଦର୍ଶକ ଦେଖୁଛନ୍ତି, ଅନେକ ଶ୍ରୋତା ଶୁଣୁଛନ୍ତି, ଯଦି କିଏ ଟ୍ରିଟମେଣ୍ଟ କରିବା ପାଇଁ ଚାହାନ୍ତି ଆପଣଙ୍କ କ୍ଲିନିକ୍ରେ କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବେ? ମୋ ନମ୍ବର ଅଛି 7008283587, ଆପଣ ଏଥିରେ କଣ୍ଟାକ୍ଟ କରିକି ଆମକୁ ଡାଇରେକ୍ଟଲି ଆସିପାରିବେ, କ୍ଲିନିକ୍ ଭିଜିଟ୍ କରିପାରିବେ। ତା ସାଙ୍ଗରେ ଆମର ଲୋକେସନ୍ ହେଉଛି ରାମ ମନ୍ଦିର ଜଷ୍ଟ ଫ୍ରଣ୍ଟରେ, ଏଇ ନମ୍ବରରେ କଲ୍ କରିଦେଲେ ଆପଣମାନଙ୍କୁ ସ୍ୱାଗତ, ସମସ୍ତଙ୍କୁ ଆସିବାକୁ ଇଚ୍ଛା କରୁଛନ୍ତି ନିଶ୍ଚିତ ଭାବେ। ମ୍ୟାଡ଼ାମ, ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଯେତେବେଳେ ଆମେ ଜବ୍ କରିଥାଉ କି ଯେକୌଣସି ବିଜନେସ୍ କରିଥାଉ, ସେ ଟାଇମ୍ରେ ଫ୍ୟାମିଲିକୁ ଟିକେ ଟାଇମ୍ ଦେବା କଷ୍ଟ ହୋଇଯାଏ, ଆଉ ଖାସ କରିକି ଯେତେବେଳେ ବାହାଘର ହେଇଯାଏ ସେତେବେଳେ ତ ଆହୁରି ବଢ଼ିଯାଏ ଦାୟିତ୍ୱ, ମାନେ ଶାଶୁଘରର ବି ଦାୟିତ୍ୱ ଆମକୁ ଦେଖିବାକୁ ପଡ଼ିଥାଏ, ତା ସହିତ ଆମର ଯାହା ବି ପ୍ରଫେସନ୍ ଥାଏ ତାକୁ ବି ଦେଖିବାକୁ ପଡ଼ିଥାଏ, ତ ଆପଣ ଆପଣଙ୍କ ପ୍ରଫେସନ୍ ସହିତ କେମିତି କ'ଣ ମ୍ୟାନେଜ୍ କରନ୍ତି ଫ୍ୟାମିଲିକୁ? ହଁ ନିଶ୍ଚିତ, ଏଇଟା ଗୋଟେ ସତରେ ଟଫ୍, ମାନେ ବାହାଘର ପରେ ପୁଣି ମୋର ଗୋଟେ ଛୋଟ ପୁଅ ଅଛି, ତ ମାନେ ୱାର୍କ ଲାଇଫ୍ ବାଲାନ୍ସ ଇଟ୍ସ ଭେରି ସମସ୍ତଙ୍କ ପାଇଁ ଡିଫିକଲ୍ଟ ଟାସ୍କ ବି, ବଟ୍ ଏଇଟାକି ପ୍ଲାନିଂରେ ଆମ ହଜବେଣ୍ଡ ମାନେ ଘରର ସପୋର୍ଟ ଦରକାର, ଯିଏ ବି ଆପଣ ଚାହୁଁଛନ୍ତି ଯଦି ଆମ ଝିଅ ଯାଇକି ବାହାରେ କାମ କରୁ କି ବୋହୁ ଯାଇକି କାମ କରୁ, ତ ନିଶ୍ଚିନ୍ତ କହିବାକୁ ଚାହିଁବି କି ସମସ୍ତଙ୍କର ସପୋର୍ଟ ଟିକେ ଦରକାର, ବିକଜ୍ ଆମେ ଆମମାନଙ୍କର ପ୍ରାୟୋରିଟି ସବୁବେଳେ ଫ୍ୟାମିଲି ହିଁ ରହି ଆସିଛେ, ତ ତା ସାଙ୍ଗରେ ୱାର୍କ ବି ଆମେ ସେତିକି ଇମ୍ପୋର୍ଟାନ୍ସ ଦେଇକି ବାହାରକୁ ଆସୁଛୁ, ତ ଆକ୍ଚୁଲି ମୋ ଘରେ ମୋ ଶାଶୁ ଆମେ ବହୁତ ମୋତେ ସାହାଯ୍ୟ କରନ୍ତି, ମୋ ଘର ମାନେ ହଜବେଣ୍ଡ ବହୁତ ହେଲ୍ପ କରନ୍ତି କି ତୁମେ ମାନେ କାମ କର ପ୍ରପର୍ଲି, ମୋ ପୁଅକୁ ବି ଆମେ ପ୍ରପର୍ ତାକୁ ବି ଟାଇମ୍ ଦେଉଛି, ମୁଁ ପାଖାପାଖି 4-5 ଘଣ୍ଟା ତା ପାଖରେ ମାନେ ଟାଇମ୍ ବିତାଏ ଟିକେ ନାଉ କେମିତି ତା'ର ପ୍ରପର୍ଲି ମାନେ ଗ୍ରୋଥ, ଏଇଟା ଗ୍ରୋଥ ପିରିୟଡ଼୍ ଫୋର୍, ତାକୁ ଜଷ୍ଟ 4 ଇୟର୍ସ, ତାକୁ ବି ଟାଇମ୍ ଦେବାକୁ ପଡ଼େ, ତ ସେଇ ହିସାବରେ ଜଷ୍ଟ ଖାଲି ପ୍ଲାନିଂ ଆଉ ସକାଳ ମାନେ କାଲିର ପ୍ଲାନିଂଟା ମାନେ କାଲି କ'ଣ କରିବାର ଅଛି ପ୍ରପର୍ଲି ପ୍ଲାନିଂ କରିଦେଲେ ହିଁ ଠିକ୍ ରହିବ। ଓକେ, ନିଶ୍ଚିତ ଭାବେ ମ୍ୟାମ୍, ଆପଣଙ୍କ ଆଜି ଆମ ସ୍ମାର୍ଟ ଓଡ଼ିଆ ଶୋରେ ରହିଲେ, ଆପଣଙ୍କ କ୍ଲିନିକ୍ ବିଷୟରେ ଜାଣିଲୁ, ଆପଣଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିଲୁ, ଆପଣଙ୍କ ଫ୍ୟାମିଲି ବିଷୟରେ ଜାଣିଲୁ, ତେବେ ଏଥିରୁ ଟିକେ ବାହାରିବା, ବର୍ତ୍ତମାନ ଟିକେ ମଜାମସ୍ତି କରିବା, ଠିକ୍ ଅଛି? ଆଚ୍ଛା, ତ ଆପଣ ତ ଜାଣିଥିବେ ଯେ ସ୍ମାର୍ଟ ଓଡ଼ିଆ ଶୋରେ ଆମର ଗୋଟେ ସେସନ୍ ରହିଛି ରାପିଡ୍ ଫାୟାର୍ର, ତ ଆମେ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚାରିବୁ, ଆଉ ଆପଣଙ୍କୁ ବହୁତ ଜଲ୍ଦି ବହୁତ ଫାଷ୍ଟ ତା'ର ଆନ୍ସର୍ ଦେବା ପାଇଁ ପଡ଼ିବ, ଆଉ ଯଦି ନ ଦେଇପାରିଲେ ତା ପାଇଁ ପନିଶମେଣ୍ଟ ଅଛି। ଆଚ୍ଛା, କିଛି କହିବି, ଆପଣ ତା'ର ପ୍ରପର୍ ଓଡ଼ିଆଟା କହିବେ। ଆଚ୍ଛା, ଆପଣ ଚେୟାରରେ ବସିଛନ୍ତି, ଚେୟାରର ଓଡ଼ିଆଟା କ'ଣ? ଓକେ, ଫିଲ୍ମ ଦେଖିବା ପାଇଁ କେତେ ଭଲ ପାଆନ୍ତି? ହଁ, ଭଲ ଲାଗେ ବହୁତ। ମାନେ ହିନ୍ଦୀ ଫିଲ୍ମ ଅଧିକା ନା ଓଡ଼ିଆ ଫିଲ୍ମ? ଓଡ଼ିଆ ଫିଲ୍ମ ଟିକେ ଏବେ କମ୍ ଅଛି, ମାନେ ଏବେ ଫିର୍ ବି କିନ୍ତୁ ଫିଲ୍ମ ଦେଖନ୍ତି, ଫିଲ୍ମ ଦେଖନ୍ତି। ତ ଫିଲ୍ମର ଓଡ଼ିଆଟା କ'ଣ? ସିନେମା? ନୋ, ନା, ସିନେମା ତ ହିନ୍ଦୀ ହେଇଗଲା, ସିନେମା ହିନ୍ଦୀ, ଚଳଚ୍ଚିତ୍ର, ରାଇଟ୍? ଓକେ, ବର୍ତ୍ତମାନ ଆପଣଙ୍କୁ ଯେମିତି ମୁଁ ଦେଖୁଛି ମ୍ୟାମ୍, କାଜଲ ବହୁତ ସୁନ୍ଦର ସେ ଲଗେଇଛନ୍ତି, କାଜଲର ଓଡ଼ିଆ କ'ଣ? କଜଳ, ରାଇଟ୍? ତାମାନେ ମ୍ୟାଡ଼ାମ
ଯଦି ନ କହିପାରିଲେ ପନିସମେଣ୍ଟ ମିଳିବ। ସେମାନେ ହଉଛନ୍ତି ଦି ଭାଇ, ଏକାଠି ଶୁଅନ୍ତି ଏକାଠି ଉଠନ୍ତି। ଜାଳ ଭାଇ ଏକାଠି ଶୁଅନ୍ତି ଏକାଠି ଉଠନ୍ତି। ସେ କିଏ? ଆଖି, ଦି ଆଖି। ଚାରୋଟି ଅକ୍ଷରେ ନାଁଟି ମୋର, ସେଇ ଚାରୋଟି ଅକ୍ଷର ଉପରେ ଚାରୋଟି ହର୍ଷେଇକାର, ସେ ଜିନିଷଟି କଣ? ଘରେ ଥାନ୍ତି ପକାନ୍ତୁ ଆଜି ଆପଣଙ୍କ ପାଇଁ କିନ୍ତୁ ଆମର ଆଉ ଗୋଟେ ବି ରହିଛି ଟଙ୍ଗ ଟ୍ୱିଷ୍ଟର, ଯୋଉଟାକି ଆମେ ଆପଣଙ୍କ ସହିତ ବର୍ତ୍ତମାନ ଖେଳିବୁ। କିନ୍ତୁ ମ୍ୟାଡମ୍ ଯେହେତୁ ଅଲରେଡି ଗୋଟେ ଥର ପନିସମେଣ୍ଟ ପାଇସାରିନି, ଏଥର ମୁଁ ଭାବୁଛି ମ୍ୟାମ୍ଙ୍କୁ ପନିସମେଣ୍ଟ ଦବାନି, ତ ଦେଖିବା ମ୍ୟାମ୍ କେତେ ବହୁତ ଭଲସେ କରିପାରୁଛନ୍ତି କି ନାହିଁ। ତ ଆପଣଙ୍କୁ ମୁଁ ଗୋଟେ ଲାଇନ୍ କହିବି, ସେଟା ଆପଣ ଥ୍ରୀ ଟାଇମ୍ସ ସ୍ପିଡ୍ରେ କହିବେ। ସ୍ପିଡ୍ରେ ଡଙ୍ଗା ଭିତରେ ଡେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡଙ୍ଗା ଭିତରେ ଡେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡଙ୍ଗା ଭିତରେ ଡେଙ୍ଗା ଠେଙ୍ଗା, ଡେଙ୍ଗା ଠେଙ୍ଗା, ଡଙ୍ଗା ଭିତରେ ଡେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବହୁତ ଭଲ ଲାଗିଲା ଆଜି ଆପଣଙ୍କ ସହିତ ଗେମ୍ ଖେଳିକି, ଆଣ୍ଡ ଆମେ ବି ଭାବୁଛୁ କି ଆପଣ ବି ଏନ୍ଜୟ କରିଥିବେ। ବଟ୍ ଲାଷ୍ଟରେ ଆପଣ ଆଜି ଆମ ସ୍ମାର୍ଟ ଓଡ଼ିଆ ଶୋକୁ ଆସିଲେ, କେତେ ଏନ୍ଜୟ କଲେ ଆଣ୍ଡ କ'ଣ କହିବା ପାଇଁ ଚାହିଁବେ ଶୋ ବିଷୟରେ? ଶୋ ତ ବହୁତ ଭଲ ଲାଗିଲା, ବହୁତ ହି ମଜାଦାର ଶୋ। ଆଉ ୟା ସାଙ୍ଗରେ 91.9 ସିଦ୍ଧାର୍ଥ ଏଫ୍ଏମ୍ର ଏଇଟା ବହୁତ ବଢ଼ିଆ ଶୋ ଗୋଟେ, ବହୁତ ମଜାଦାର ଶୋ। ତା ସାଙ୍ଗରେ ମୋତେ ଲାଗେ ବହୁତ ଇନୋଭେଟିଭ ଏଇଟା। ତା ସାଙ୍ଗରେ ବି ମାନେ ମାନେ ବହୁତ ଭଲ ଲାଗୁଛି କି ଆପଣମାନେ ରେକଗ୍ନାଇଜ୍ କରୁଛନ୍ତି ମାନେ ଆମର ସ୍ମାର୍ଟ ଓଡ଼ିଆ ଓଡ଼ିଆ ଲୋକମାନଙ୍କୁ। ସୋ ଭେରି ଭେରି ଫ୍ୟାଣ୍ଟାଷ୍ଟିକ୍ ଶୋ। ଏବେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ିକି ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍। ଧନ୍ୟବାଦ, ଥ୍ୟାଙ୍କ ୟୁ। ତେବେ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଗଲାଣି ଆପଣଙ୍କର ରମେଶ ଆଣ୍ଡ ସୋନାଲିସାକୁ ଦିଅନ୍ତୁ ବିଦାୟ। ଆଉ ଜଣେ ସ୍ମାର୍ଟ ଅତିଥିଙ୍କ ସହିତ ଖୁବ୍ ଶୀଘ୍ର ହାଜିର ହୋଇଯିବ ସ୍ମାର୍ଟ ଓଡ଼ିଆ ଶୋ ମାଧ୍ୟମରେ। ତେବେ ସେତେବେଳେ ଯାଇ ଟ୍ୟୁନ୍ କରି ରଖିଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍। ଓଡ଼ିଆ ଗୀତକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଜି ରମେଶ, ଆଜି ସୋନାଲିସାକୁ ଭଲ ପାଇବା ଦେଉଥାନ୍ତୁ। ଆଉ ନାମ ଦୁଇ ଜଣଙ୍କ ସହିତ ଜମିକି କହିଦିଅନ୍ତୁ ଖୁବ୍ ଜମିଲା ରହିଲୁ। ନମସ୍କାର।